କୌଣସି ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବଡ଼ଚଣା ବିଦ୍ୟୁତ ଉପଖଣ୍ଡ ଅଧୀନରେ ଥିବା ବାଲିପଡ଼ିଆ ଗ୍ରାମ ପଞ୍ଚାୟତ ଦେକୁରି ହରିଜନ ସାହିର ଏ ହେଉଛି ବାସ୍ତବ ଚିତ୍ର। ଏଠାରେ ବସବାସ କରୁଥିବା 40-50 ପରିବାରକୁ ବିଜୁଳି ସଂଯୋଗ ମିଳିନାହିଁ। ବାଲିଚନ୍ଦ୍ରପୁର ବିଦ୍ୟୁତ ଡିଭିଜନ ପକ୍ଷରୁ ସୌଭାଗ୍ୟ ଜ୍ୟୋତି ଯୋଜନା ମାଧ୍ୟମରେ ମାଗଣା ମିଟର ତାର ସହ ବଲ୍ ଲଗାଯାଉଛି ସତ, ହେଲା ଆଜି ବି ବିଦ୍ୟୁତ ଖୁଣ୍ଟିରୁ ବହୁ ଦୂରରେ। ବାରମ୍ବାର ଶକ୍ତି ବିଭାଗକୁ ଅଭିଯୋଗ କଲେ ମଧ୍ୟ କେହି ଶୁଣୁନଥିବା କହିଛନ୍ତି ଅଞ୍ଚଳବାସୀ। କରେଣ୍ଟ ସମସ୍ୟା 5 ବର୍ଷ ହୋଇଗଲା, ବିପିଏଲ୍ ଲାଇନ୍ ଝୁଲୁଛି, ସମସ୍ତଙ୍କ ତାର ବି ଖୁଣ୍ଟରୁ ଆସିକି ବିପିଏଲ୍ ଲାଇନ୍ ସେମିତି ତାଙ୍କ ଘର ସବୁ ଝୁଲା ହୋଇଛି, କୌଣସି କରେଣ୍ଟ ବି ଏଠି ନାହିଁ, ସେଇ ଶୁଣୁନାହାନ୍ତି। ପ୍ରଶାସନକୁ ଇଲେକ୍ଟ୍ରି ଯାଇକି ମଧ୍ୟ କହିଲେ ସେମାନେ ବି କେହି ଇଏ କରୁନାହାନ୍ତି, ଲୋକମାନେ ବହୁତ ଅସୁବିଧା ହେଉଛନ୍ତି। ତାର ବନ୍ଧ ଉପରେ ବି ତାର ଝୁଲୁଛି, ସେଠି ବହୁତ ସମସ୍ୟା ହେଉଛି, ଲୋକଙ୍କ ହାତ ମୁଣ୍ଡ ବି ବାଜି କେତେବେଳେ କିଏ ମରିବେ ତା ବି ସେ ଅନୁନାହାନ୍ତି। କି ମିଟର ବସିଛି କିନ୍ତୁ ତାର ଟଣା ହୋଇଛି, କୌଣସି ଏଠି ଇଲେକ୍ଟ୍ରି ଯେଉଁମାନେ ଅଛନ୍ତି ସେମାନେ ବାଲିଚନ୍ଦ୍ରପୁର ଆମକୁ ବି କହିଛୁ କିନ୍ତୁ ସେମାନେ ଆସିକି ବିପିଏଲ୍ ଟଣାଟଣି କେହି କରୁନାହାନ୍ତି, ତାର ବି କେହି ଟାଣୁନାହାନ୍ତି। 5 ବର୍ଷ ହେଲା ବହୁତ ଲୋକ ଅନ୍ଧକାର ରହୁଛନ୍ତି, ଡିବି ଜଳେଇକି ବି ରହୁଛନ୍ତି କିନ୍ତୁ କେହି ବୁଝୁନାହାନ୍ତି ଏ କଥାକୁ। ଦୋକାନକୁ ଅନୁରୋଧ କରୁଛି ଯେତେ ଶୀଘ୍ର ଆସିକି ତୁରନ୍ତ ଯଦି ଇଲେକ୍ଟ୍ରି ଏ ବିପିଏଲ୍ ଲାଇନ୍ ଯଦି ତାଙ୍କୁ ଇଏ କରନ୍ତେ ସୁବିଧା, ତାହେଲେ ଆମେ ସେଇଟା ଚିରପ୍ରକୃତ ହୁଅନ୍ତୁ। ତେବେ ଦୀର୍ଘ 5 ବର୍ଷ ହେଲା ବିଦ୍ୟୁତ ସେବାରୁ ବଞ୍ଚିତ ଏହି ନିରୀହ ଦଳିତ ପରିବାର ଖରା ତାତିରେ ଦୁର୍ଦ୍ଦଶା ଭୋଗୁଛନ୍ତି ଅଞ୍ଚଳବାସୀ। ମୁଣ୍ଡ ଉପରେ ଫ୍ୟାନ୍ ଅଛି ସତ, ହେଲେ ହାତ ତିଆରି ବିଞ୍ଚଣା ହିଁ ସାହାରା ପାଲଟିଛି। ତେବେ କେବଳ ନିର୍ବାଚନ ସମୟରେ ନେତାମାନଙ୍କର ମିଛ ପ୍ରତିଶ୍ରୁତି ମିଳିଥାଏ ବୋଲି ଲୋକେ ଅଭିଯୋଗ କରିଛନ୍ତି। ସ୍ଥାନୀୟ ଲୋକେ ଏହାର ମୂଳ ସମାଧାନ ପାଇଁ ବାଲିଚନ୍ଦ୍ରପୁର ବିଦ୍ୟୁତ ଡିଭିଜନ ଓ ବଡ଼ଚଣା ବିଦ୍ୟୁତ ଉପଖଣ୍ଡ ଅଧିକାରୀଙ୍କୁ ନିବେଦନ କରିଛନ୍ତି। 3 ବର୍ଷ ଖଣ୍ଡେ ହେଲାଣି ଦେଇଥିଲେ ତାର, ଆଉ ଏପର୍ଯ୍ୟନ୍ତ ନାଇନ୍ ଦେଇନାହାନ୍ତି, ନା ନାଇନ୍ ଆସିନି, ଆଉ କ'ଣ କରିବୁ ଆମେ ଡିବି ଆଲୁଅରେ ରହିଛୁ, କାହାରି ନାଇନ୍ ଦିଆହେଇନି କିନ୍ତୁ ତାର ଦିଆହେଇଛି ସତ, ନାଇନ୍ ଏପର୍ଯ୍ୟନ୍ତ ନାଇନ୍। ଖୁଣ୍ଟ ସରକାରକୁ ଆମେ ଜଣେଇବୁ ଯେ ଆମର ଖୁଣ୍ଟ ନାହିଁ, ଏଠି ଖୁଣ୍ଟ ଦେବେ, ତାର ଟାଣିବେ, ବିପିଏଲ୍ ନାଇନ୍ ଦେବେ, ଏପର୍ଯ୍ୟନ୍ତ ଆମେ ପାଉନୁ, ଆମେ ହରିଜନ ଲୋକ। ବିପିଏଲ୍ ତାର 3 ବର୍ଷ ହେଲା ଆସିଲାଣି, ମୋର ତାର ଦିଆହେଇଛି, ମୋର କରେଣ୍ଟର କିଛି କନେକ୍ସନ୍ ନାହିଁ, ତ ସେଥିପାଇଁ ଯେଉଁ ଆମର ଯେଉଁ ବାହାର ଯେଉଁ ଲାଇନ୍ ତାର ଯେଉଁ କନେକ୍ସନ୍ ଯାଇଛି ସେଥିପାଇଁ କିଛି ଖୁଣ୍ଟ ନାହିଁ, ତାର ଓଳି ପଡ଼ିଛି, କେତେବେଳେ ଗାଈ ଗୋରୁ ଛେଳି କେତେବେଳେ ମରିବେ ତାର ପତା ନାହିଁ। ଲୋକ ବି ମଝିରେ ବି 2-3 ବର୍ଷ ତଳେ ଗୋଟେ କରେଣ୍ଟ ଲାଗିଯାଇଥିଲା, ସେ ବି ବଞ୍ଚି ମରିବରୁ ବଞ୍ଚିଯାଇଛି। ଏଥିପାଇଁ ସରକାରକୁ ଅନୁରୋଧ କରିବି ଜଲ୍ଦି କେମିତି ବିପିଏଲ୍ କନେକ୍ସନ୍ ଦିଅନ୍ତୁ, ଆମ ଗରିବମାନେ କିଛି ମାନେ ଉତ୍ପାଦ ହେବେ। ତେବେ କେବେ ଏହି ଅଞ୍ଚଳର ଲୋକମାନେ ବିଦ୍ୟୁତ ସେବା ପାଇବେ ତାହାରି ଉପରେ ଆମ ନଜର। ବଡ଼ଚଣାରୁ ପବିତ୍ର ସାମଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।